ଭାରି ଫଳିଯିବ ଉଠିବ ଶୁଖାଲି ପଦାର୍ଥ ଶୁଖାଲି ପଦାର୍ଥ କୋଉ କମ୍ପାନୀ ବନ୍ଧ ଗୁଡା ଦେଖିଲ ଜାନୁଆରୀ ମାସରେ କେତେ ତାରିଖ ମୁଁ ସେଇଟା ମାନେ ମନେ ପକେଇ ପାରୁନି, ଆସିଥିଲେ ଖୋଜିଲେ, ତାପରେ ଆମକୁ କହିଲେ ନା ଦିଦି ଆସିନାହାନ୍ତି, ତାପରେ ମୁଁ ତାଙ୍କୁ ବୁଝେଇଥିଲି ମଧ୍ୟ ବିଦ୍ୟାଳୟ ଭିତରେ କୌଣସି ଅପ୍ରୀତିକର କାର୍ଯ୍ୟ କରନ୍ତୁ ନାହିଁ ଏକଥା ମଧ୍ୟ କହିଥିଲି। ଶୁକ୍ରବାର ଦିନ ମଧ୍ୟ ଆସିଲେ, ମୁଁ ବିଦ୍ୟାଳୟ ଖୋଲୁଛି, ଖୋଲିକି ଦସ୍ତଖତ କରିବାକୁ ଯାଉଛି, ସେ ମୋ ପଛ ପଛେ ଆସିଲେ ଏବଂ ମୋତେ ଗେଟ୍ ଖୋଲିବା ଠାରୁ ମୋତେ ଗୋଟେ ରିଭଲଭଲ ଦେଖାଉଛନ୍ତି ଯେ କି ଆପଣ ଯଦି କିଛି କହିବେ ତାହେଲେ ଆପଣଙ୍କୁ ଗୁଳି କରିବି, ଯଦି କାହା ଘରେ କହିବେ ଗୁଳି କରିଦେବି, ଯଦି କାହାକୁ ପ୍ରକାଶ କରିବି ମୁଁ ଆପଣଙ୍କୁ ଜୀବନରୁ ମାରିଦେବି, ଏଗୁଡ଼ା ମୋତେ ଧମକ ଦେବେ। ଲୋକଟା କେତେ ଜଣ ଆସିଥିଲେ ସେଦିନ ଗାଡ଼ିରେ ବସିଥିଲେ? କେତେ ଜଣ ଦେଖିନେ, କିନ୍ତୁ ଦୁଇ ତିନିଟା ଗାଡ଼ି ସେଦିନ ଥିଲା ବୋଲି ଆମେ ଫଲୋ କରିଛୁ, ହେଲା କି? ଆମେ ବିଦ୍ୟାଳୟ ଭିତରେ ଥାଇକି ହଁ, କିନ୍ତୁ ସେ ଯେଉଁ ମାଧବେନ୍ଦ୍ର ବେହେରା, ସେ ଯେଉଁ ଦିଦିଙ୍କ ନାଁରେ ଗାଡ଼ି ଥିବା, ସେଟାକୁ ବାରମ୍ବାର ଖାଲି ଘିରି ଘିରି କଲେ, କରିକି ମୋ ସାଙ୍ଗରେ ବିଦ୍ୟାଳୟକୁ ଆସିଲେ। ଆସିଲା ପରେ ମୁଁ ଦସ୍ତଖତ କଲି, ମୋତେ କହିଲେ ଆପଣଙ୍କୁ ଫୋନ୍ କରାହେଇଛି, ଅଫିସ୍ ଯାଆନ୍ତୁ। ଅଫିସ୍ରୁ ମଧ୍ୟ ଫୋନ୍ ବି ଆସିଥିଲା, ଦିନେଶ ସାର୍ ବୋଲି ଜଣେ ମୋତେ ଫୋନ୍ କରି ଡାକିଲେ ଯେ ସାର୍ ଆପଣ ଆସନ୍ତୁ, ଆଉ ଆପଣ ସାର୍ କଥା ଅଛି। ସେଠୁ ମୁଁ ଏକଥା ଗଲା ପରେ ସେ ସୁକାନ୍ତି କଥା, ଏ ଦିନେ ଏ ଯେଉଁ ମାଧବାନନ୍ଦ ବେହେରାଙ୍କ କଥା ପଚାରିଲେ, ପଚାରିଲା ପରେ ମୁଁ ଏଭଳିଆ ସେ ଲୋକ ଆସି ମୋତେ ଭଲ ଭଲ ଦେଖେଇଲା, ମୋର ଝାଡ଼ା ପରିସ୍ରା ସବୁ ବି ହେଇଯାଇଛି ତା ଭିତରେ। ସେଠୁ ସେ ଲୋକ ବି ଦେଖିଛି ମଧ୍ୟ, ମୁଁ ଆଟେଣ୍ଡାନ୍ସ ସାଇନ୍ କରି ଯାଇଛି, ଏକ ବି ଯାଇଛି। ତାପରେ ମୋତେ କହିଲେ ଆପଣ ଅଫିସ୍ ଯାଆନ୍ତୁ, ଆପଣଙ୍କ କଥା ବୁଝନ୍ତୁ କାହିଁକି ଡାକିଛନ୍ତି। ମୁଁ ଯେଉଁ ଅଫିସ୍ ଗଲି, ଅଫିସ୍ ଗଲା ପରେ ତାପରେ ମୋତେ ଦିନେ ସବୁ ପଚାରିଲେ, ସବୁ କଥା ଶୁଣିଲେ, ଶୁଣିଲା ପରେ ମୋତେ କହିଲେ ଆପଣ ଏତେ ଅସୁବିଧାରେ କାହିଁକି ଫସିବେ, ଆପଣ ବିଦ୍ୟାଳୟରୁ ଘରକୁ ଯାଆନ୍ତୁ। କିଛି ସମୟ ପରେ ଆମର ପ୍ରଧାନ ଶିକ୍ଷୟତ୍ରୀ ଫୋନ୍ କଲେ ଯେ ସାର୍ ମୁଁ ସ୍କୁଲରେ ଥିଲେ, ମୁଁ ସ୍କୁଲରେ ଥିଲି, ମୋତେ ଏଇଭଳିଆ ଘଟଣା ଡାକିଲେ, ମୁଁ ଅଫିସ୍ ଆସିଥିଲି। ତାପରେ ଅଫିସ୍ ଆସିକି ମଧ୍ୟ ମୋତେ କହିଲେ ରୁମ୍କୁ ପଳାଅ, ମୁଁ ରୁମ୍କୁ ପଳେଇଲି। ତାପରେ ଦିଦି ମୋତେ କହିଲେ ଯେ ସାର୍ ସିଆର୍ସି ଯାଉଛନ୍ତି, ଆପଣ ବିଦ୍ୟାଳୟକୁ ଯାଆନ୍ତୁ, ବିଦ୍ୟାଳୟ ଖୋଲନ୍ତୁ। ମୁଁ ମଧ୍ୟ ଶୀଘ୍ର ଆସିକି ବିଦ୍ୟାଳୟ ଖୋଲିଲି ଏବଂ ଆମେ ବିଦ୍ୟାଳୟ ମଧ୍ୟ ସମସ୍ତେ ବି ଥିଲୁ ସେ ସମୟରେ ହଁ। ତାପରେ ଆଜି ଆସି ସକାଳେ ମୁଁ ତାଙ୍କୁ ଦେଖିନି, ବିଦ୍ୟାଳୟ ଖୋଲିକି ଆମେ ଦସ୍ତଖତ କଲୁ ଠିକ୍ 10 ବେଳେ। ପ୍ରତ୍ୟେକ ଦିନ ମଧ୍ୟ ସେ ମାନେ ଇଏ ଆସିବେ, ସିଏ ଆସିବେ, ଇଏ କହୁଛି, ସିଏ କହୁଛି, ଏଇଭଳି ମଧ୍ୟ ଫୋନ୍ରେ ଆମକୁ କହିକି ହଇରାଣ ହରକତ ମଧ୍ୟ କରୁଛନ୍ତି ଆମର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀଙ୍କୁ। ତାପରେ ଆଜି ବିଦ୍ୟାଳୟ ଆସିଲେ ମୁଁ ମଧ୍ୟ କିଛି ଜାଣିନଥିଲି କିଏ ଆସିଛନ୍ତି କ'ଣ କରୁଛନ୍ତି। ତା ଭିତରେ ଆମର ପେସେଣ୍ଟ ଗୋଟେ ଡାକିଲେ, କହିଲେ ସାର୍ ଏଇ ଗାଡ଼ିଟାକୁ ଦେଖନ୍ତୁ, ମୁଁ ବି ଭଲ ଭାବରେ ଦେଖିପାରିଲିନି, ଏଇଠୁ ଗେଟ୍ ପକାଇ ଦେଖିଲି। ତାପରେ ସେ ଲୋକ ପେସେଣ୍ଟକୁ ଫଲୋ କରି ଯେ ବୋଧେ ମୋତେ କିଏ ଫଲୋ କରିବେ, ସେଠୁ ଆସିକି ରୋଡ଼ରେ ରହିଲେ। ରୋଡ଼ରେ ରହିଲା ପରେ ମୋତେ ଡାକିଲେ, ମୁଁ ବାହାରକୁ ଯିବିନି ନା, ମୁଁ ଯାଉଛି ଯଦି ଆପଣ ନା ଆପଣ ଆପ୍ଲିକେସନ୍ କିଏ ରଖିଲା, କାହିଁକି ରଖିଲା, ସୁକାନ୍ତି ମନ୍ଦିର କାହିଁକି ରଖିଲା, କାହିଁକି ଛୁଟି ଦେଲା, କ'ଣ ପାଇଁ ଦେଲା, ମୁଁ ସାର୍ ମୋତେ ଏତେ ଲ ପଏଣ୍ଟ ଜଣାନାହିଁ, ଆପଣଙ୍କର ଯାହା କରିବା କଥା କରନ୍ତୁ, ଆମର ଯେଉଁ ଆଇନ ଥିବ ସେ କଥା ଦୁଇ ଜଣର କରିବା କଥା କରିବେ। ତାପରେ କହିଲେ ମୁଁ ଯାଉଛି, ଓ ଟିଭିକି ଡାକି ଆଣିବି, ତୁମେ ଯଦି ଲଗେଇଛ, ଇଏ କରୁଛ, ସିଏ କରୁଛ, ଏମିତି କହିଲେ।
କହିଲା ପରେ ଓଟିପିକି ଡାକିବା ପରିବର୍ତ୍ତେ ମାନେ କେତେ ଲୋକ ଅସମାଜ ବ୍ୟକ୍ତି ଆସି ଆମକୁ ଏଠି ହଇରାଣ କଲେ, ବନ୍ଧୁକ ଦେଖେଇ ବାହାରକୁ ଛାଡ଼ିଲେନି ଏବଂ ଆମ ଦିଦିଙ୍କୁ ଜୋର ଜବରଦ ଲେଖେଇଲେ ଯେ ଏଇଆ ଲେଖ ସେଇଆ ଲେଖ, ଆପ୍ଲିକେସନ୍ ଚିଡ଼ି ଦେଲେ, ଆମ ଆଟେଣ୍ଡାନ୍ସ ଖାତା ବି ନେଇଯାଇଛନ୍ତି, ଏପର୍ଯ୍ୟନ୍ତ ଆଟେଣ୍ଡାନ୍ସ ଖାତା ବି ଆମେ ପାଇନୁ। କ'ଣ ଲେଖିଲେ, କ'ଣ ବୋଲି ଲେଖିବାକୁ କହିଲେ ଦିଦି? ମାନେ କାହିଁକି ସେ ରହିଲା, କାହିଁକି ପ୍ରଧାନ ଦିଦିଙ୍କୁ? ପ୍ରଧାନ ଦିଦି କୋଉଠୁ? ଦିଦିଙ୍କୁ ବିରୋଧ କରୁଛନ୍ତି ପ୍ରଧାନ? ତାଙ୍କର ଥିଲା, ତାଙ୍କ ସହିତ ଲଭ୍ ଚାଲିଥିଲା ତାଙ୍କର ଦି ଜଣ। ସେ କୁଆଡେ ଅଛି ପ୍ରଧାନ ଦିଦି? ଆଜି କେତେବେଳେ ଆସିଲେ ସେମାନେ? ଆଜି ସେମାନେ ଆସିଲେଣି, କେତେବେଳେ ମୁଁ ସାର୍ ଦେଖିନି, କିନ୍ତୁ ମତେ ଡକେଇଲେ 11:30 ମଧ୍ୟରେ।